बोलो बॉबी भाई की जय बीजेडी। जो कमिटमेंट विजु जनता दल करिथिला से कमिटमेंट को फुलफिल करिथिबारु मु बहुत बहुत धन्यवाद देबी माननीय मुख्यमंत्री को ଫୋନକଲ୍ରେ ହେଲା 65 ବର୍ଷର ସମସ୍ୟାର ସମାଧାନ। ମୟୂରଭଞ୍ଜ ରାଇରଙ୍ଗପୁର ତହସିଲ ଅନ୍ତର୍ଗତ ଅଁଳାଡୋଭା ମୌଜାରେ ରାଇରଙ୍ଗପୁର ଗୋଶାଳା କମିଟିକୁ 5 ଏକର ସରକାରୀ ଜମି ଲିଜ୍ ପ୍ରଦାନ କରାଯାଇଛି। ଗୋଶାଳା କମିଟି ଦଖଲରେ ଥିବା ଏହି ସରକାରୀ ଜମିକୁ କମିଟି ସମ୍ପାଦକଙ୍କୁ ବିନା ପ୍ରିମିୟମ୍ ଓ ବିନା ଆନୁଷଙ୍ଗିକ ଦେୟରେ ଲିଜ୍ ପ୍ରଦାନରୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛି। ଗତ ମାର୍ଚ୍ଚ 3 ତାରିଖରେ 5T ସଚିବ ମୟୂରଭଞ୍ଜ ଗସ୍ତରେ ଯାଇଥିବା ବେଳେ ଗୋଶାଳା କମିଟି ସଦସ୍ୟ ସମସ୍ୟା ଜଣାଇଥିଲେ। ସ୍ପଟ୍ରୁ ହିଁ ଫୋନ୍ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କରିଥିଲେ 5T ସଚିବ। ଏଥିସହ ମୁଖ୍ୟ ଶାସନ ସଚିବ, ରାଜସ୍ୱ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତାଙ୍କ ସହ ଆଲୋଚନା କରିଥିଲେ। ଗତକାଲି ରାଜ୍ୟ କ୍ୟାବିନେଟ୍ରେ ରାଇରଙ୍ଗପୁର ଗୋଶାଳା କମିଟିକୁ 5 ଏକର ଜମି ବିନା ପ୍ରିମିୟମ୍ରେ ଦେବାକୁ ନିଷ୍ପତ୍ତି ନିଆଯାଇଛି। ଏଥିସହ 1958 ମସିହାରୁ ସେହି ସରକାରୀ ଜମିକୁ ଦଖଲ କରିଥିବାରୁ ଗୋଶାଳା କମିଟିରୁ ଆଦାୟ କରାଯିବାକୁ ଥିବା ସମସ୍ତ ଜରିମାନା ଏବଂ ଅନ୍ୟାନ୍ୟ ଦେୟ ମଧ୍ୟ ଛାଡ଼ କରିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଜମି ଲିଜ୍ ପାଇଁ ଗୋଶାଳା କମିଟିକୁ ଜମିର ବଜାର ମୂଲ୍ୟର 0.25% ହାରରେ, ବାର୍ଷିକ ଖଞ୍ଜଣା ଓ ଖଜଣାର 75% ହାରରେ ଶେଷ ଦେବାକୁ ପଡ଼ିବ। ଏହି ପରିପ୍ରେକ୍ଷୀରେ ଜିଲ୍ଲାବାସୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5T ସଚିବ ବିକେ ପାଣ୍ଡିଆନ ଓ ବିଜେଡିର ସାଂଗଠନିକ ସମ୍ପାଦକ ତଥା ମୟୂରଭଞ୍ଜ ଜିଲ୍ଲାର ପ୍ରଭାରୀ ପ୍ରଣବ ପ୍ରକାଶ ଦାସଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଯୋଉ କମିଟମେଣ୍ଟ ଆଜି ବିଜୁ ଜନତା ଦଳ କରିଥିଲା ସେ କମିଟମେଣ୍ଟକୁ ଆଜି ଫୁଲଫିଲ୍ କରିଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ରାଇରଙ୍ଗପୁର ସତ୍ୟନାରାୟଣ ପଲଙ୍କ ରିପୋର୍ଟ।